ହାଇ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ ତ ଥମ୍ନାଲ୍ ଦେଖି ଜାଣିପାରିଥିବେ କି ଆଜି ମୁଁ କେଉଁ ଭିଡ଼ିଓ ଅପଲୋଡ଼୍ କରିଛି। ଆଉ ସାଙ୍ଗମାନେ, ଆମର ଏଠି ପଣା ସଂକ୍ରାନ୍ତି କି ଠାକୁର ତିଆରି ହୁଅନ୍ତି, ଆଉ 5 ଦିନ ଯାକ ପୂଜା ପାଆନ୍ତି। ଆଉ ସାଙ୍ଗମାନେ, ଆମେ ବି ଯିବୁ ମନ୍ଦିର, ମୁଁ ଯିବି ଆଉ ମୋର ବି ସାଙ୍ଗ ଯିବେ, ସାଙ୍ଗ ଜଣେ ଯିବ। ଆଉ ସାଙ୍ଗମାନେ ଚାଲନ୍ତୁ, ମୁଁ ମନ୍ଦିର ପାଖରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରି ଆମ ଠାକୁର କେଉଁ ଭଳିଆ ହେଇଛନ୍ତି ଆଉ କେମିତି କ'ଣ ସବୁ ସଜାସଜି ହେଇଛି। ଚାଲନ୍ତୁ ମନ୍ଦିର ପାଖରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଇବି। ସେମାନେ ଦେଖନ୍ତୁ, ଇଏ ହେଉଛି ଆମ ହନୁମାନ ମନ୍ଦିର। ଆଉ ସେମାନେ ଚାଲନ୍ତୁ ଯିବା, ଯେଉଁ ଠାକୁର ଆମର ତିଆରି ହେଇଛନ୍ତି। ଆଉ ସେଠୁ ଆସିଲା ପରେ ମୁଁ ଆପଣମାନଙ୍କୁ ହନୁମାନ ମନ୍ଦିର ସାଙ୍ଗମାନେ। ମୁଁ ଭିଡ଼ିଓରେ ଏତେ କିଛି କହୁନି କାହିଁକିନା ଏଠି ବହୁତ ଜୋର ସାଉଣ୍ଡ ହେଉଛି, କିଛି ଶୁଭୁନଥିବମାନଙ୍କୁ। ସେମାନେ, ମୋ ଭିଡ଼ିଓଟିକୁ ଶେଷ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବେ କ'ଣ ଭିଡ଼ିଓରେ।